ଝୋଳ ଟିକେ ଥିକନେସ୍ ନା ରହିଲେ ମଜା ଲାଗିବନି। ପାଣିଆ ଝୋଳ ହେଲେ ଲୋକ ପସନ୍ଦ କରୁନାହାନ୍ତି। ମାନେ ଆପଣ ସୋନିଆ ଗାନ୍ଧୀଙ୍କ ପାଇଁ ବି ରୋଷେଇ କରିଛନ୍ତି? ୟେସ୍। ସୋନିଆ କ'ଣ ଦେଖନ୍ତୁ, ଏଇ ଫିଲ୍ମ ଷ୍ଟାର୍ ସୈଫ୍ ଅଲ୍ଲୀ ଖାନ୍ର ରୋଷେଇ କରୁଛି, ଶର୍ମିଲା ଠାକୁର ରୋଷେଇ କରୁଛି। ଏସବୁ ପରମାନେଣ୍ଟ ଜବ୍ ନାହିଁ, ଯେଉଁଠି ପଇସା ବେଶୀ ମିଳିଲା ସେଇଠି ଚାଲିଲୁ। ଆମ ଗରିବ ମଣିଷ ମଟନ ପୁରା ରେଡ଼ି, ମଟନ ଓଲା ହେଲା, ବାସ୍ନା ତ ପୁରା ଜବରଦସ୍ତ ବାସ୍ନା ହେଉଛି। ଦେଖନ୍ତୁ ପୁରା ମଟନଟା ତରକାରୀ ରେଡ଼ି। ଏଇଟା ଆମର ହାଫ୍ ପ୍ଲେଟ୍। ଏଇଟା ମୂଷା କେତେ ପିସ୍ ରହୁଛି? ପାଞ୍ଚ ପିସ୍ ମଟନକୁ କେତେ ପିସ୍ ଆଳୁ। ଏବେ ଦେଖନ୍ତୁ ଦେଶୀ ଚିକେନ୍ ପୁରା ଆସିକି ଦେଖନ୍ତୁ, ପୁରା ମାନେ ପୁରା ଗରମ ପାଣିରେ ପକାଇ ରୁମା ହେଇକି ପୁରା କଟା ହେଇଛି, ଡାଇରେକ୍ଟ କଷା ହବ। ଏବେ ଯାହା ମସଲା ପଡ଼ୁଛି ସେ ମସଲା, ଆଉ ଅଦରୱାଇଜ୍ କେଉଁ ମସଲା ପଡ଼ିବ ନାହିଁ। ଚିକେନ୍ର କଲର୍ କେମିତି ଫିଟିଲାଣି ଦେଖନ୍ତୁ, ଉଦାଉଟ୍ କଲର୍ରେ କେମିତି କଲର୍ ଫିଟୁଛି ଦେଖନ୍ତୁ, କେବଳ ଟମାଟୋରେ ଏଇ କଲର୍ଟା ଫିଟିଛି। ଦେଖନ୍ତୁ ଦେଶୀ ଚିକେନ୍ ପୁରା ରେଡ଼ି ହେଇଛି ଏବେ, କେମିତି ଡିଲିସିୟସ୍ ଦେଖାହେଉଛି ଦେଖନ୍ତୁ। ଜୟ ଜଗନ୍ନାଥ। କଟକୀ ଭାଇନାଙ୍କ ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇନାମାନେ ଆଜି ଆସି ପହଞ୍ଚାଇଛନ୍ତି ଗୋଟେ ଦେଶୀ ହୋଟେଲ୍ରେ, ଯାହାର ନାଁ ହେଉଛି ମାଆର ହାଣ୍ଡିଶାଳ, ଯେଉଁଟାକି ଆପଣଙ୍କୁ ଘରୋଇ ଫିଲ୍ ଦେବ। ସେ ହୋଟେଲ୍ର ଖାସିୟତ ହେଉଛି ଏଠି ସବୁ ଦେଶୀ ଜିନିଷ ତିଆରି ହୁଏ, ଆଉ ଦେଶୀ ଭାବରେ ଦିଆ ହୁଏ। ଦେଶୀମାନେ କ'ଣ କହିଲେ, ପିତ୍ତଳ ଥାଳିରେ ଦିଅନ୍ତି ସେମାନେ, ପିତ୍ତଳ ଥାଳି କଂସା ବାସନ ପିତ୍ତଳ ୟୁଜ୍ କରନ୍ତି। ଆଉ ଦେଶୀ ଖାସି ଏଠି ମିଳେ, ଆଉ ଦେଶୀ କୁକୁଡ଼ା ବି ମିଳେ, ଦେଶୀ କୁକୁଡ଼ା ଯେଉଁଟାକି ସ୍ପେଶାଲ ଦେଶୀ ମସଲା ବି ପକାନ୍ତି ସେମାନେ, ମାନେ ବାହାର ମସଲା ଶିଳବଟା ମସଲା, ଶିଳବଟା ମସଲା। ଚାଲନ୍ତୁ ଯିବା, ଦେଖିବା, ଖାଇବା, ରିଭ୍ୟୁ କରିବା। ଲୋକେସନ୍ ଆମର ହାଇଟେକ୍ ଛକରୁ ଆପଣ ପୁରୀ ଆଡ଼ୁ ଗଲା ବେଳକୁ ଗୋଟେ କିଲୋମିଟର ପରେ ଡ୍ୟାନ୍ସ ସାଇଡ଼୍ରେ ପଡ଼ିବ। ଆମେ ଲୋକେସନ୍ଟା ଡେସ୍କ୍ରିପ୍ସନ୍ରେ ବି ଦେଇଦେବୁ ଆପଣଙ୍କୁ। ଓକେ, ତ ଏବେ ଚାଲନ୍ତୁ ଯିବା ଖାଇବା, ତାପରେ ଆସିକି କହିବା କେମିତି କ'ଣ ଟେଷ୍ଟ ଅଛି ଆଉ ପ୍ରାଇସ୍ କ'ଣ ଅଛି। ଓକେ ଚାଲନ୍ତୁ, ଆଉ ଲେଟ୍ କରିବା। ସୋରିଷ ତେଲ ପଡ଼ିଲା, ସୋରିଷ ତେଲ ପରେ ଟିକେ ଚିନି ପଡ଼ିଲା, ବ୍ରାଉନ୍ ହେଲାକୁ ବଡ଼ ଇଲାଚି, ଡାଲଚିନି ଛୁଙ୍କ, ତାପରେ ପିଆଜ ପଡ଼ିଲା, ପିଆଜ କଷି ସାରିଲା ପରେ ଅଦା ରସୁଣ, ଅଦା ରସୁଣ କଷି ସାରିଲା ପରେ ହଳଦୀ ଗୁଣ୍ଡ, ଦଶ ମିନିଟ୍ କଷି ସାରିଲା ପରେ ଲଙ୍କା ଗୁଣ୍ଡ, ସେଇଟା କଷି ସାରିକି ମଟନ୍ ପଡ଼ିକି ମୋତେ ଯେତିକି ଆବଶ୍ୟକତା ଲୁଣ ବାସ୍ ଏତିକିରେ କଷା ହେବ। କେତେ ସମୟ ପାଖରେ କଷା ହେବ? ଏଇଟା କମ୍ ସେ କମ୍ ଘଣ୍ଟାଟେ କଷା ହେବ, ତାପରେ ସିଝିବାକୁ 15-20 ମିନିଟ୍ ଲାଗିବ। ଏ କଷା ଭିତରେ ମଟନ 80% ସିଝିଯାଇଥିବ, ପାଣି ଦେଇସାରିଲା ପରେ 20 ମିନିଟ୍ସ ସିଝାଇକି ତାକୁ ଫାଇନାଲ୍ ମସଲା ଗରମ ମସଲା ଏଇଟା ସେଇଟା ଦେଇକି ବାହାର କରିବ। ମାଆର ହାଣ୍ଡିଶାଳରେ ପୁରା କାଠ ଚୁଲିରେ ରୋଷେଇ ହେଉଛି ଦେଖନ୍ତୁ, ଗାଁରେ ଯେମିତି ଆମେ ରୋଷେଇ କରନ୍ତି ଅଥେଣ୍ଟିକ୍ ୱେରେ ପୁରା ରୋଷେଇ ହେଉଛି। ନମସ୍କାର, ମୋ ନାଁ ଉମାକାନ୍ତ ଦାସ, ଆଉ ମାଆର ହାଣ୍ଡିଶାଳର ଓନର୍। ମୁଁ ତ 20 ବର୍ଷ ହେଲାଣି ଏଇ ଫୁଡ଼୍ ଲାଇନ୍ରେ ଅଛି, ମୁଁ ୱେଟର୍ ଥିଲି, ୱେଟର୍ରୁ ଷ୍ଟ୍ରଗଲ୍ କରିକରି ଆଜି ଏ ଜାଗାରେ ପହଞ୍ଚିଛି। ହୋଟେଲ୍ଟି ଗୋଟେ ବର୍ଷ ହୋଇଯିବ କଲିଣି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ବହୁତ ବୁଲିକି ଖାଇଛି, ତା ଦେହରୁ ମଧ୍ୟ ମୁଁ ଚୁଜ୍ କରିଛି କ'ଣ କଲେ ଲୋକମାନଙ୍କର କ'ଣ ପସନ୍ଦ, କେଉଁଟା ଘର ଭଳି ଖାଦ୍ୟ, କମ୍ ତେଲ ମସଲା, କେମିତି ରୋଗ ନ ହେବ, ଗ୍ୟାଷ୍ଟ୍ରିକ୍ ନ ହେବ, ଗ୍ୟାସ୍ ନ ହେବ, ଏସବୁ ଜିନିଷକୁ ଆଖି ଆଗରେ ରଖିକି ଏ ଜିନିଷ କରିଲି। ଗରମ ପାଣି ଦିଆହେଇକା କଷା ହେଉଛି ନାଇଁ ସାର୍? ଗରମ ପାଣି ଦିଏ, ଥଣ୍ଡା ପାଣି ଦେଲେ ସେ ମଟନ୍ ସେଥିରେ ଯିବ, ସିଝିବନି। ଆଚ୍ଛା, ତାପରେ ସ୍ପେଶାଲି ଗୋଟେ ହାଣ୍ଡି ଗରମ ପାଣି ଫୁଟାଇକି ଆମେ ରଖିଦେଉ। ମଟନ୍ କ'ଣ ଯେକୌଣସି ଜିନିଷରୁ ଗରମ ପାଣି ଦେଲେ ଜିନିଷଟା ଚଞ୍ଚଳ ହେବ, ଟେଷ୍ଟି ରହିବ। କଞ୍ଚା ପାଣି ଦେଲେ ଯେତେ ଫୁଟିଲେ ବି କଞ୍ଚା ଅଂଶଟା ରହିବ। ମଉସା ଦୀର୍ଘ 50 ବର୍ଷରୁ ଅଧିକା ହେବ ରୋଷେଇ କରୁଛନ୍ତି ନାଇଁ ସାର୍? ହଁ, 50 ତା ଭିତରେ 10 ବର୍ଷ ଧରନ୍ତୁ, ସବୁ ବିଭିନ୍ନ ପ୍ରକାରର ମିସ୍ତ୍ରୀ, କିଏ ବିହାରୀ, କିଏ ବଙ୍ଗାଳୀ, କିଏ ହିନ୍ଦୁସ୍ତାନୀ, କିଏ ତେଲେଙ୍ଗା, କିଏ ପଠାନ, ସମସ୍ତର ଆସିଷ୍ଟାଣ୍ଟ ରହି ରହିକି ସମସ୍ତ ପାଇଁ ଦେଖିକି ଆସି। ମାନେ ଆପଣ ସୋନିଆ ଗାନ୍ଧୀଙ୍କ ପାଇଁ ବି ରୋଷେଇ କରିଛନ୍ତି? ୟେସ୍। ସୋନିଆ କ'ଣ ଦେଖନ୍ତୁ, ଏଇ ଫିଲ୍ମ ଷ୍ଟାର୍ ସୈଫ୍ ଅଲ୍ଲୀ ଖାନ୍ର ରୋଷେଇ କରୁଛି, ଶର୍ମିଲା ଠାକୁର ରୋଷେଇ କରୁଛି। ଏସବୁ ପରମାନେଣ୍ଟ ଜବ୍ ନାହିଁ, ଯେଉଁଠି ପଇସା ବେଶୀ ମିଳିଲା ସେଇଠି ଚାଲିଲୁ। ଆମ ଗରିବ ମଣିଷ, ପଢ଼ାଲେଖା ତ ନାହିଁ, 5th ଫେଲ୍। ହଁ, ଯେଉଁଠି ଆମକୁ ଏଇଠି ଧରନ୍ତୁ 15,000 ଦେଉଛି, 20,000 କହିଲେ ଏଇଟା ଛାଡ଼ିଦେବି, ସେଇଠି ପଳେଇବି। ଏ ଯଦି ଭଲ ପାଇଲା ମୋତେ, ସେ 20,000 ଦେଇକି ଫିଲ୍ ମୋତେ ଡାକି ଆଣିବ? ପରମାନେଣ୍ଟ ଜବ୍ ନାହିଁ ନା, ପରମାନେଣ୍ଟ ଜବ୍ ହେଲେ ESI କଟିବ, PF ମିଳିବ, ହାଉସ୍ ଆଲାଉନ୍ସ ମିଳିବ, ଟ୍ରାଭେଲ୍ ଆଲାଉନ୍ସ ମିଳିବ, ଫୁଡ଼୍ ଆଲାଉନ୍ସ ମିଳିବ, ECI ମିଳିବ, CL ମିଳିବ, PL ମିଳିବ, ଗ୍ରାଜୁଏଟି ମିଳିବ, ପ୍ରୋଭିଡେଣ୍ଟ ଫଣ୍ଡ ମିଳିବ,
ଝୋଳ ଟିକେ ଥିକନେସ୍ ନା ରହିଲେ ମଜା ଲାଗିବନି, ପାଣିଆ ଝୋଳ ହେଲେ ଲୋକ ପସନ୍ଦ କରୁ। ଡେଲି ପ୍ରାୟ ଆମର 20 ଭିତରେ 20 କେଜି ମଟନ ନା, ଗୋଟେ ଛେଳି କଟା ହବ ତାର ଯାହା ହାଡ଼ କୋଡ଼ ଚମଡ଼ା ପଣ୍ଡା ଯାହା ମିଳିବ ସବୁ ଆମର, ସେ ଅଲଗା ଲୋକ ପାଣି ଦିଆଗଲା। ଆଉ ବୋଧେ ଅଳ୍ପ ସମୟ ଲାଗିବ ନାଇଁ, ପ୍ରାୟ 10-15-20 ମିନିଟ ମୁଁ ଦେଖିବି ଏବେ ସିଝିଲା କି ନାହିଁ। ସିଝିଗଲା କହିଲେ ଏବେ ଫାଇନାଲ କରିଦେବି, ଛାଡ଼ିଦେବି 10 ମିନିଟ ବି ଲାଗିବ, ସିଝିଲା କି ନାହିଁ ଦେଖିବାରୁ। ଭଲ ପିସ୍ ମଜିଆ ପିସ୍ ହେଲେ ସେଇଟା ଚିଙ୍ଗିକି ଦେଖିଲେ ସିଝିଗଲା କି ନା ସିଝିନି ସେଇଟା ଦେଖିହେବ। ଡାଲଚା ଆଉର୍ ପିଟୁ ଆଉର୍ ପିଟୁ ମୋଟା ହଉ ହେଇଗଲା ବୋଲିକି ତରତର ଉଲାଇବୁନୁ, କେଉଁ କାମ ତରତର କରିବୁନୁ ହେଲା। ଲୋକ ଖାଇବେ ସିଝିବ ନାଇଁ କି, ସିଝିଛି କି ନ ସିଝିଛି ତୁମେ ଷ୍ଟାଇଲ ମଜା ଦେଖିଲେ ଦେଖନ୍ତୁ। ଆମେ ସବୁବେଳେ ସେଇଠି ଉଠେଇକି ହାତରେ ମାନେ ଦେଖିଦିଅନ୍ତି ସିଝି କି ନାହିଁ, କିନ୍ତୁ ମଉସା ତାକୁ ଗୋଟେ ଅଲଗା ୱେରେ ଦେଖିଲେ ସିଝି କି ନାହିଁ, ଥଣ୍ଡା ପାଣିରେ ପକେଇ ଦେଖିଲେ ତାପରେ ଯାଇକି ଆମେ ନାହିଁ ସିଝିନି ଆଉ ଟିକେ ସିଝିବ। ମଟନ ଟିକେ ନରମ ନ ହେବ ଭଲ ଲାଗିବନି ଖାଇବ, ଟେଷ୍ଟ ଆସିବ ନା କ'ଣ ଖାଇପାରିବେନି ଆପଣ। ମାଆର ହାଣ୍ଡିଶାଳ ଏଥିପାଇଁ ଦିଆଯାଇଛି, ମୁଁ ବହୁତ ଖାଇବା ଚୁଜି ତ ମୋତେ ଖାଦ୍ୟ ଭଲ ଲାଗେ, କିନ୍ତୁ ଘର ଭଳି ଖାଦ୍ୟ ଯେଉଁଠି ଥାଏ ମୋତେ ସେଇଟା ବହୁତ ଭଲ ଲାଗେ। ମୁଁ ସେଥିପାଇଁ ଏଇଟାକୁ ମାଆର ହାଣ୍ଡିଶାଳ ଏଥିପାଇଁ ଦେଲି, ଆମେ ପୁରା ଘର ଭଳି ପ୍ରିପାରେସନ୍ ହେଉଛି, କିଛି ତେଲ ମସଲା ବେଶୀ ନାହିଁ, କେବଳ ପିଆଜ ରସୁଣ ଅଦାରେ ହେଉଛି, ଭଲ ରୋଷେଇ ଆମର ଚୁଲିରେ ହେଉଛି, କାଠ ଚୁଲିରେ, ଆଉ ସେଥିପାଇଁ ବହୁତ କମ୍ ତେଲ ମସଲା, ସେଥିପାଇଁ ମାଆର ହାଣ୍ଡିଶାଳ ଏଥିପାଇଁ ଦିଆଯାଇଛି। ପୁରା ଘର ଭଳି ଖାଦ୍ୟ ପ୍ରିପାରେସନ୍ ହେଉଛି, ପିତ୍ତଳ ସେଟଅପ୍ରେ ଦିଆଯାଉଛି, ଥାଳି କଂସା ସବୁ ପିତ୍ତଳ ଗ୍ଲାସ୍ ବି ପିତ୍ତଳ ଗ୍ଲାସ୍, ମାଠିଆ ପାଣି ଦିଆଯାଉଛି, ସେଥିପାଇଁ ମୁଁ ଏଇଟା ମାଆର ହାଣ୍ଡିଶାଳ ଦେଇଛି। ଯାହା ବି ୟୁଜ୍ କରା ହେଉଛି ଆପଣ ନିଜେ ବନାଉଛନ୍ତି ମସଲା? ବାସ୍ ବାସ୍ ଯେତେବେଳେ ମୋର ଧନିଆ ଗୁଣ୍ଡା ଜିରା ଗୁଣ୍ଡା ଦରକାର ହେଉଛି ଗୋଟା ମିକ୍ସିରୁ ଗ୍ରାଇଣ୍ଡିଂ କରିକି ସ୍ଲାଇଟ୍ ଯେଉଁଥିରେ ଦେବାର ଅଛି ସବୁ ଜିନିଷ ଦେବାର ଚଳିବ କାହିଁକି, ଆଜିକାଲି ରିଚ୍ ମସଲା ଖାଇକି ଲୋକଙ୍କର ବହୁତ ରୋଗ ହେଲା। ଆମର ଯାହା ନଲେଜ୍ ମୋର 64 10 ବର୍ଷ ବୟସରେ ରୋଷେଇ ଘରେ କାମ କରି କରି କାମ ଗୁଡ଼ା ଶିଖିଛି, ଏ ରୋଷେଇ ଲାଇନ୍ ରୁଲିକି 44 ବର୍ଷ ହୋଇଗଲା। ଏ ଲୋକ ୟୁଜ୍ କରନ୍ତି କିଚେନ୍ କିଙ୍ଗ, କରି ପାଉଡ଼ର, ଚିକେନ୍ ମସଲା, ମିଟ୍ ମସଲା, କସ୍ତୁରୀ ମେଥି, ଆଜିକାଲି ସବୁ ଜାଗା ଚାଇନା ସଲ୍ଟ ୟୁଜ୍, ଯେଟା ହାର୍ଟ ପ୍ରୋବ୍ଲେମ୍ ହୋଇଯାଇଛି ସେଗୁଡ଼ା ସବୁ କଞ୍ଚା ଆଳୁ ଦେଲେ ଭାଗ ହବନି ନା ଜିନିଷଟା, 20 କେଜି ମଟନକୁ 50 ଗ୍ରାମ ମିଟ୍ ମସଲା ସ୍ଲାଇସ୍, ଏଇଟା ଉଲାଇବା ପାଇଁ ଫାଇନାଲ ମଟନ ହୋଇଗଲା। ଯା ସେ କଣ୍ଟା ଛାଡ଼ିଦେ, ଦୁଇ ଜଣ ମିଶିକି ଗଲା, ମୁଁ ତ ମୋର ତ ବଳ ନାହିଁ ବୋଲେ ମଟନ କେତେ ଭଡ଼ା ଦେଖାଉ ଦେଖନ୍ତୁ, ପୁରା ପଡ଼ିଲେ ଦୁଇ ଜଣ ପୁରୀ ମଟନ ପୁରା ରେଡ଼ି, ମଟନ ଓଲା ହେଲା ବାସ୍ନା ତ ପୁରା ଜବରଦସ୍ତ ଦେଖନ୍ତୁ, ପୁରା ମଟନଟା ତରକାର ରେଡ଼ି ଉଠୁଛନ୍ତି। ବଡ଼ା କଥା ହେଲା ମଉସା କହୁଛନ୍ତି ଯେ ଏଥିରେ ବେଶୀ ତେଲ ୟୁଜ୍ କରାହେଉନି, ମାତ୍ର 50 ଗ୍ରାମ ତେଲ, 50 ଗ୍ରାମ ଖାଣ୍ଟି ସୋରିଷ ତେଲ,
गोटे किलो मटन पाई माने माने करछन्ती पखापाखि 20 किलो मटन आ गोटे लीटर तेल रे ही तयार हिछ एटा मुसा केते पीस रहू छी 5 पीस मटन को स्पेशल तो आमर मटन हुए आमर देसी मटन जोटा लोकल मटन सेटा करूचु आउ देसी चिकेन होउची देसी माछ भी होउची आउ चुंगुड़ी साधा ए सब भी रहउची ता सहित लोक आसुचंती स्पेशल खाइबा पे केवल मटन आमर मटन डा एते भलो रहउची सेति पे मटन स्पेशल खाइबा पे आसुचंती आउ चिकेन भी आसुचंती चिकेन न भी बहुत चाहिदा रहउची अधिका देसी चिकेन दिया जाउची जोति पे एटा कोन आपन करचंती एटा मटन डालचा अच्छा मटन कीमा मटन चर्बी मटन हाड़ो पकारो आलू मसूर डाली देगी एटा डालचा डालचा करी अच्छा ये मटन वाला को डाली देवर जगह एटा एटा माने एटा को मटन डालमा में कोई करे नहीं हां डालमा कोई करे डालचा करे डालमा कोई लोग पसंद करते हैं हैदराबाद स्टाइल में अपन डालचा कहते अच्छा वेज डालचा मटन डालचा चिकन डालचा प्राउन डालचा एटा मायरो हांडी जळर स्पेशल मटन डालमा हो जो मन मटन खाइबे डाली न खाई आप डालचा भी खाई पारे मटन डालचा कौन मटन डालचा जो डालमा भी ओडिया कह जाऊँ कि हैदराबादी स्टाइल आम बनाऊ आमर रोसिया भी साउथ इंडियन मैंने नॉलेज बहुत से ओडिशा बहुत जगार भी रोसे कर सौभाग्यवशत आमको ये जिनसा मसूर डाली डालचा हो डालचाटा गोटे हाइजेनिक जिनस कहीं मटन चर्बी रहा जो हड्डी गुरा रोच तार मेन जिनस गुड़ा जोटा मानने किमा रहा से गुड़ा जिते रोगन हो जा मानते जूस टाइप रोच तार गोटे सारांशा मानने जी खाऊ बडिक जाटा हेल्दी रप्ताह तीन दिन हो बुधवार शुक्रवार मैं जो आईस बारे आईस बारे स्पेशल तीन टाइम आईसम मटन अढ़ाई टाँग फिक्स मिल आम आगे नंडा भाई होटेल गोटे मटन डालमा देखी थे मार आंचा गोटे स्पेशल सेमती गोटे डालमा बना ये भी गोटे अलग जिन पड़े मटन डालमा होगी आपको कहले कौन पड़ी आगे जमी गाँ गए काठ चूल रोसे होता ठीक से ही टाइप रोसे हो मार हांडीचा जेहतु ना अच्छे सब अथेंटिक वे ही कम होथेंटिक वे रोसे होना मार्केट में सब गैस ही रोसे होठ चूल्ले बहुत कम देखा मिले रोसे काठ चूल्ले रोसे टेस्ट टी अलग प्रकार थाए जहाँ भी रंधा जाए मटन हो चिकेन हो तार टेस्ट टी अलग प्रकार थाए मटन डालमाटा पाखापाखि रेडीगला ना मटन डालमा रेडी डिलीशियस देखा देखो खाला पर टेस्ट जमा पड़ मूसा तो सोनिया गांधी पाखे अलरेडी रोसे कर बहुत बहुत बॉलीवुड स्टार भी रोसे कर लोकेशन टाइम न्यू पुरी बाईपास जो हो जस्ट पांड्रा छक पूर्व पड़ो हाईटेक छक पाखे आपण मानक अनुरोध आपण मैंने थे आसतु ये आसी खाइले जापर जे एटा पूरा निज घर भली परिवेश पूरा घर भली हो ग्रीन स्नेट देखिपे आप ग्रीन रुई पूरा घर भली पीतल बासन खाद्य खाइबे माठिया पा टोटाल काठ चूल्हे रोसे होलें बटा हो मसला आमर गरम मसला भी हेमदस्तार कुटा हो पूरा सब जिनस घर भली लगे निज घर बस खाइला भाई लगे आपत थे आसतु आठ खाई निज घर भली मार हांडीशाला जो नाटा दे निज माँ हाथ परसा खाइला भाई लगे आप निश्चय खुशी होके जीवे चिकेन खड़ा मसला बड़ इलाची डालचीनी छुंक छुंक मरा स्टार्टिंग तेल पड़ा पर पड़ो स्पेशली देसी चिकेन न मसलाटा प्रिपेयर करा हुजी आम आज देसी चिकेन आउ जो खासी मांस प्रसिद्ध से टेस्ट कर देखिए कम टेस्ट अच्छे आम शुणी भल टेस्ट अच्छी टेस्ट कला पर जाना पड़ो एक्चुअली मऊसा कितने भल रोष कर चिकेन आसा अच्छा सात के जी पाखापाखि कटाई जेहतु कषाटा हम टे झोलटा बहलियाँ पिज निहत अधिक दरकार सात के जी पाखापाखि पिज कटाई कहीं चिकेन रेट अच्छे 15 के जी चिकेन अच्छे पिज पाखापाखि नाली आस देखते आहरी कषा हम पिज मसला जिते भल कषा चिकेन टा से भल टेस्ट आसो
ଓଲଟା କ'ଣ ମସଲା ପକାଉଛୁ? ଡାଲଚିନି, ବଡ଼ ଇଲାଚି ଛୁଙ୍କ ଦେଇଥିଲି, ପିଆଜ ଦେଲି, ଅଦା ରସୁଣ ବଟା ଦେଲି, ଏବେ ଦେଉଛି ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ସେ ମଟନ୍ ପ୍ରୋସେସର୍, ନୋ ଧନିଆ ଗୁଣ୍ଡା, ହଳଦୀ ପଡ଼ୁଛି, ହଳଦୀ ପଡ଼ିଲା କ'ଣ ଦେଖିଲେ ଓଜା ଚିକେନଟା କ'ଣ ଆମ ଡାଇରେକ୍ଟ କଟା ହେଉଛି ନା କେମିତି କ'ଣ ହେଉଛି? କାଟିକି ଗରମ ପାଣିରେ ବୁଡ଼ା ହେଉଛି, ବୁଡ଼ା ହେଇକି ତାର ରୁଆଁ ସବୁ କଡ଼ା ହେଉଛି, ତାପରେ କଟା ହେଉଛି। ଆଚ୍ଛା, ଯେମିତି ଲାଗିକି ରହିବ ମାନେ ତା ଚମଡ଼ାଟା ଲାଗିକି ଲାଗିକି ଥିବ, ରହିଲେ ଟିକେ ଟେଷ୍ଟଟା ଭଲ ଲାଗିବ ନା? ସେଇଟା ଭଲ ଲାଗିବ, ସେଇଟା ଆସିଲେ ଆପଣ ସୁଟିଂ କରିବେ ଦେଖିବେ, ଆଉ ଚିକେନ୍ ଆସିନି ଏଇନା। ଆଚ୍ଛା, ଆମର ମଟନ୍ରୁ ଲାଷ୍ଟ କରି ଟମାଟୋ ଦେଉଛୁ, ଚିକେନ୍ରୁ ଆଗେ ଟମାଟୋ ଦେଉଛୁ, ଗ୍ରେଭିଟା ଯେମିତି ରେଡ୍ କଲର୍ ଦେଖାଯିବ, ଲୋକ କହିପାରିବନି ଯେ କଲର୍ ଦେଇଛି। ଆଚ୍ଛା, ଏଇଟା ୱିଦଆଉଟ୍ କଲର୍, ଆମ କଲର୍ ୟୁଜ୍ କରୁନି, ଆଦିରୁ ରେଡ୍ କଲର୍ ବାହାରିବାର ଅଛି। ଦେଖନ୍ତୁ ମଉସା ଯେମିତି କହିଥିଲେ କିଛି କଲର୍ ୟୁଜ୍ କରୁନାହାନ୍ତି, ଯେଉଁ ଟମାଟୋ ରେଟ୍ ହେଲା ବେଳେ କହିଥିଲେ, ଦେଖନ୍ତୁ ନାଲି ପୁରା ହେଲାଣି ମସଲା, କେମିତି ପୁରା କଲର୍ ବାହାରିଗଲାଣି, ୱିଦଆଉଟ୍ କଲର୍ରେ ଦେଖନ୍ତୁ କେମିତିଆ କଲର୍ ବାହାରିଛି। ଏବେ ଦେଖନ୍ତୁ ଦେଶୀ ଚିକେନ୍ ପୁରା ଆସିକି ଦେଖନ୍ତୁ, ପୁରା ଯେମିତି କହୁଥିଲି ମୁଁ ସେମିତି ଦେଖନ୍ତୁ, ପୁରା ଚମଡ଼ା ଲାଗିକି ଅଛି, ମାନେ ପୁରା ଗରମ ପାଣିରେ ପକାଇ ରୁମା ହେଇକି ପୁରା ତାକୁ କଟା ହେଇଛି। ମୁଁ ସାର୍ କେତେ କିଲୋ ଚିକେନ୍ ହେବ? 15 kg ଦେଶୀ ଚିକେନ୍ ଦେଖନ୍ତୁ, ଓକେ ଡାଇରେକ୍ଟ କଷା ହେବ, ଏବେ ଯାହା ମସଲା ପଡ଼ିଛି ସେ ମସଲା, ଆଉ ଅଦରୱାଇଜ୍ କେଉଁ ମସଲା ପଡ଼ିବ ନାହିଁ, ଏଇଟା କଷି କଷିକି ଓଲା ହେବ, ଆଉ ତାକୁ ମାନେ ଆଉ କିଛି ଇଏ ନାହିଁ, କେଉଁ ମସଲା ପଡ଼ିବ ପଡ଼ିଥିଲା ଗରମ ମସଲା ପଡ଼ିବ, ସବୁ ମସଲା ଅଲରେଡ଼ି ପଡ଼ିଯାଇଛି, ଆଉ କିଛି ମସଲା ପଡ଼ିବାର ନାହିଁ, ଲାଷ୍ଟକୁ ଏଇଟା କଷା ହେଇଗଲା ପରେ ଖାଲି ଗରମ ମସଲା ଟିକେ ପଡ଼ିବ, ଯେଉଁଟାକି ଏଇଠି ବନା ହେଇଛି, ସବୁ ମସଲା ତ ଏଇଠି ତିଆରି କରୁଛନ୍ତି ମୁଁ ସାର୍। କାହିଁକିନା ବ୍ରଏଲର କୁକୁଡ଼ା ତ ସାଙ୍ଗେ ସାଙ୍ଗେ ହେଇଯାଏ, ଦେଶୀ ଚିକେନ୍ ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ମଟନ୍ ଯାଏ ଇଏ ବି ସେଇଆ ପାଖାପାଖି ସେମ୍ ସମୟ ଲାଗେ ସିଝିବା ପାଇଁ। ଚିକେନ୍ କଲର୍ କେମିତି ଫିଟିଲେ ଦେଖନ୍ତୁ, ଉଦ୍ଧାଉ କଲର୍ରେ କେମିତି କଲର୍ ଫିଟିଛି ଦେଖନ୍ତୁ, କେବଳ ଟମାଟୋରେ ଏଇ କଲର୍ଟା ଫିଟିଛି, ଦେଖନ୍ତୁ ଦେଶୀ ଚିକେନ୍ ପୁରା ରେଡ଼ି ହେଇଛି ଏବେ, କେମିତିଆ ଡିଲିସିୟସ୍ ଦେଖାହେଉଛି ଦେଖନ୍ତୁ, ଏବେ ଆମେ ଟେଷ୍ଟ କରି କହିବୁ ଆକ୍ଚୁଆଲି ଟେଷ୍ଟ କ'ଣ ଅଛି ଏ ଦେଶୀ ଚିକେନ୍ର। ଚିକେନ୍ ଦେଶୀ ଚିକେନ୍ କ'ଣ କେମିତି ଟେଷ୍ଟ ଅଛି? ବଢ଼ିଆ ନଙ୍ଗା, ବହୁତ ବଢ଼ିଆ ହେଇଛି, ଏଇଟା ଆମର ସେକେଣ୍ଡ ଟାଇମ୍, ଆଗରୁ ଆସୁଥିଲେ ଏଇଠି ଖାଇବାଟା ବହୁ ଭାରି ଟେଷ୍ଟ ଲାଗିଲା, ସେଥିପାଇଁ ଆଉ ଥରେ ଆସୁଛୁ ଖାଇବା ପାଇଁ, ଆଉ ପୁରା ମସ୍ତ ଅଛି, ମସ୍ତ ଅଛି, ଆଉ ପୁରା ଦେଶୀ ମାନେ ଟେଷ୍ଟ, ଯେତେ ବି ଡିଶେସ୍ ଅଛି ଦେଶୀ, ଆଉ ସ୍ପେଶିଆଲି ଯେଉଁ ଏଇ ଡିଶ୍ରେ ଖାଇବାକୁ ଦେଉଛନ୍ତି ତା'ର ଗୋଟେ ଡିଫରେଣ୍ଟ ଟେଷ୍ଟ ଆମକୁ, ଆଉ ପୁରା ଘରେ ଫିଲିଙ୍ଗ୍ସ ହେଉଛି ଆମକୁ ଖାଇବା, ସେଇରୁ ଦିସ୍ ଇଜ୍ ମାଇ ଥାର୍ଡ଼ ଟାଇମ୍ ଖାଇଲା, ଏଭ୍ରିଥିଂ ବେଷ୍ଟ, ପୁରା ଘରେ ହୋମ୍ ମେଡ଼୍ ଫିଲିଂ, ବହୁତ ବଢ଼ିଆ ଲାଗିଲା, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଡିଶେସ୍ ଆସିଲେ ମାଗୁଛି, ସବୁ ତାର ଅଲଗା ମାନେ ଟେଷ୍ଟ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ବହୁତ ବଢ଼ିଆ ହେଇଛି, ଦେଶୀ ଚିକେନ୍ ବି ଫାର୍ଷ୍ଟ ଟାଇମ୍ ଖାଉଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି, ବର୍ତ୍ତମାନ ମଟନ୍ ଖାଉଛି, ଭଲ ଟେଷ୍ଟ ଅଛି, ଖାସି ମଟନ୍, ପିଓର୍ ଖାସି ମଟନ୍, ଠିକ୍ ଅଛି। ମା ହାଣ୍ଡି ଶାଳର ସ୍ପେଶିଆଲ୍ ମଟନ୍ ଥାଳି, ତ ଚାଲନ୍ତୁ ଦେଖିବା ମଟନ୍ ଥାଳିରେ କ'ଣ କ'ଣ ଅଛି, ତ ମଟନ୍ ଥାଳିରେ ଅଛି ଭାତ, ତା ସହିତ ଅଛି ସାଲାଡ଼, ତା ସହିତ ଅଛି ଚୁଙ୍ଗୁଡ଼ି ଆଉ ମାଛର ଗୋଟେ ଘାଣ୍ଟ, ତ ଏଇଟା ହେଉଛି ମା ହାଣ୍ଡିଶାଳାର ସ୍ପେଶିଆଲ୍ ମଟନ୍ ଡାଲଚା, ଯେଉଁଟାକୁ ମଟନ୍ ଡାଲମା ବୋଲି କୁହାଯାଏ,
ता सहित अच्छी सबुठ स्पेशल पीतल थाली रे सर्व कराई मटन स्पेशल मटन करी आप देखु पीसटा के बड़ा डिलीशियस देखा सहित चर्बी अच्छी बड़ बड़ पीस अच्छी आम हाफ प्लेट मगेचु आ हाफ प्लेट रे पखापाखि पांच पीस बड़ बड़ सैज्र मटन आउ सब बड़ा जिनस सब जिन पीतल थाली आ पीतल थाली ओडिया घर खाद्य पीतल थाली में सर्व कला घर गोटे माहौल क्रिएट हुए आगुरी लोक पीतल थाली खाऊ जोटा कि गैस प्रोब्लेम कि कौन जिनस हो ना पीतल थाली पूरा सर्व कराई पानी ग्लास भी आप पीतल बहुत भारी अच्छी तो चलन जावा देखिए टेस्ट करवा कौन केमी लगुच फास्ट आम टेस्ट करवा मटन तरकारी ग्रेवी देखूँ के थिक ग्रेवी अच्छी ता सहित मटन पीस गोटे भात भी बहुत सॉफ्ट अच्छी सीरीयसली बहुत टेस्ट लगे पूरा मैं मैंने घर ही मसला जहा देखते कत बड़ पीसटा अच्छे चर्बी पूरा चर्बी बढ़ा से गोटे बढ़ा मटन पीसटा अच्छे प्योर देशी मांस प्योर खासी मांस आप निश्चित आसत ट्राए कर मटन सीरीयसली मैं 10 out of 10 देवी आर टू आम तो जानते बुले बुले आम भल मटन रिव्यू कर हाँशाला जी रोसया सी भी कहते आप खातु थे बारंबार आसवे तबे आम मटन डालचा ट्राए करवा जोटा कि स्पेशल बहुत सारा पर सहित तो चर्बी अच्छी ट्राए करवा डालमा आ किमा मटन मिक्स फ्लेवर मटन डालचा ओवरअली बहुत भल होती मुझे 7.5 चिंगुड़ी आ मुंडर घाट देखु बास्ना तो बहुत बढ़िया आस बहुत गरम अच्छी साइड नहीं जाए चिंगुड़ी एटा भल अच्छे भाई बहुत भल अच्छे चिंगुड़ी आ चिंगुड़ी घाटा जो कि भात सांग खाले टेस्ट बढ़े 10 out of 8 किसी मार हाँ चाल स्पेशल देसी चिकेन थाली देखो कौन कौन अच्छी थाली देखी दिखे देसी चिकेन स्पेशल चिकेन आपड़ रेसीपीटा भी देखिथे कमी कौन बनैले मुझे देसी चिकेन अच्छी सागर यहाँ हमारे जो चिंगुड़ी आछ मुड़ पड़ी जो घाटा होता से घाटा अच्छी सागर डाली अच्छी ता सांगे सालाड टी अच्छी आ गए पापड़ा हजम हाँ लास्ट को खाइले ओके भात अच्छी सागर भात तो आज जल्द रहे आमर एट उषुना भात अच्छी उषुना भात सागर चिकेनटा कषाटा खाइले टेस्ट अलग प्रकार आसे तब मुझे ट्राए करी के टेस्ट अच्छी मानने बास्ना बहुत बढ़िया आसूसी देखो चिकेन पखापाखि आमर 5 to 6 pieces बड़ बड़ पीस चिकेन अच्छे देखो केड़े केड़े पीस चिकेन देसी चिकेन पूरा देसी प्योर देसी छ पीस चिकेन अच्छे फास्ट चिकेन टा टेस्ट करूँ ताप जहाँ टेस्ट कर भाई जबरदस्त टेस्ट जबरदस्त जो मैंने देसी कुकुड़ा खाई से मैंने टेस्ट जानपर मैंने मटन को ही काटिदेव जिनका टेस्ट है मऊसा जो मसला पकई करते मुझे देखी देसी पूरा घर मसला यूज करते अदा रसुण पेस्ट सब शिलबटा पुणी यहाँ गोटे खासियत मार हाँशाला सब शिलबटा जिनस तार टेस्ट यूर जना पड़े ये जो झोर टेस्ट रू जना पड़े एक्चुअली घर मसला ही पड़ी परफेक्टली सीझी मंसटा जो देसी कुकुड़ा टी टाण न रही भल लगे कारण ब्रॉयलर कुकुड़ा तो पाटे पक पक से मिल जाए टी टाण हो चिड़ी चिड़ी खाए मजा लगे भात सांगे मुझे झोल मिसी ट्राए कर देसी कुकुड़ा सांगे उष्ण भात टेस्ट अलग प्रकार आसे भाई मटन को काटदेव सीरीयसली मटन को काटदेव यहाँ टेस्ट अच्छे
बहुत बड़ा टेस्ट अच्छे आप खाइले जापरेंगे आप बनई चुनि एक्सट्रा किसी करदी आप भाव था निजे आस ट्राए कर जापर मैंने मटन आप खाए ना चिकेन खाए तो ये आम खाई आसलु मु खाइली मटन थाली भाईना खाइले देसी चिकेन थाली तो मटन थाली आप देखिले भात मटन ता सहित आ गए मटन किमार गोटे जिनस दौरान ता सहित माछ आ चिंगुड़ छिंचड़ा दौरान चार पांच प्रकार छः प्रकार आइटम दौरान आपन को मानने आमको से थालीटा पड़ा 250 टाँह 250 टाँह आप मटन तरकारी भी खाई मटन किमा भी खाई मटन टेस्ट कम थी मटन टेस्ट भाई जबरदस्त थी आउट अफ 10 रु 10 देवी आउ बहुत थिक ग्रेवी थी चर्बी टेस्ट भी बहुत थी ओबटू भाईना भाई भाई मुझे जहाँ शुणी देसी चिकेन बहुत भल लगे ये एक्चुअली बहुत बढ़िया था आप न खाइले जापर नहीं 150 टाँह मिल शुण की आश्चर्य कहे देसी चिकेन 150 टाँह तुम 4-5 प्रकार जिनस दौरान जदि आप बिलीव कर हो खाते जब जापर तो आम लास्ट टाइम जहाँ कहू आप जाए हसुता आउ सुस्थ रुहं आसिक मार आंसर जब खाई ना थे खाई जाए डिस्क्रिप्शन में सब लोकेशन ये मिल जाव रुँ रोचु जय जगन्नाथ।